नुहे यूपी रु आसिला आळु भुवनेश्वर रे पहुंचिला उत्तर प्रदेश आळु आगो को आहुरी कमिबो आळु तर भुवनेश्वर रे पहुंचिला उत्तर प्रदेश आळु आज यूपी रु 12 टी आळु ट्रक भुवनेश्वर आइगुनिया रे पहुंचिछि यूपी रु आळु आसले भी दर अधिक होबो नाही आगो को धीरे धीरे कमिबो आळु दर उत्तर प्रदेश रु आळु आनिया पई बणिक महासंघ सह सरीछि आलोचना एणे कि पश्चिम बंग नुहे उत्तर प्रदेश रु आळु आसिबा नै सूचना दैछन्ति खाद्य एवं जोगाण मंत्री कृष्णचंद्र पात्र तबे उत्तर प्रदेश आळु क्वालिटी बहुत भल रहिछि एथरो ब्लैकमेल रो शिकार हेबा अपेक्षा स्वाभिमान सह आम व्यवसायी व्यवसाय करिये बोली कहिछन्ति खाद्य एवं जोगाण मंत्री एहा सह पश्चिमबंग पुलिस प्रशासन ओडिया व्यवसायी को हैरान करुछन्ति 30 किलोमीटर दूर रे अटकाई 40,000 एवं 50,000 टंका मागुछन्ति नदेले माड़ मारुथिबार सांघातिक अभियोग आनिछन्ति जोगाण मंत्री ସେ ଉତ୍ତରପ୍ରଦେଶରୁ ଆଣିଲେ ମଧ୍ୟ ଭଲ କ୍ୱାଲିଟିର ଆମେ ଆଳୁ ପାଇବୁ ଏବଂ ରେଟ୍ ମଧ୍ୟ ସେତେ ଚଢ଼ା ଅଧିକ ହେଉନାହିଁ ଆଗକୁ ଧୀରେ ଧୀରେ ଆମେ ଉତ୍ତରପ୍ରଦେଶଠୁ ଆଳୁ ଆଣିବୁ ଆଉ ୱେଷ୍ଟବେଙ୍ଗଲଠୁ ଆଳୁ ଆଣିବା ଧୀରେ ଧୀରେ ବନ୍ଦ କରିଦେବୁ ପୋଲିସ କିଛି ଗୁଣ୍ଡା ଲୋକ ମିଶିକି ସେମାନେ ଗାଡ଼ିଟାକୁ ବର୍ଡ଼ର ପୂର୍ବରୁ 30 କିଲୋମିଟର ପୂର୍ବରୁ ଅଟକାଇ ଦେଉଛନ୍ତି ଏ ଯେଉଁ ୱେଷ୍ଟବେଙ୍ଗଲର ବର୍ଡ଼ର ପୂର୍ବରୁ ସେମାନେ ଅଟକାଇ ଦେଉଛନ୍ତି ଆଉ ଅଟକାଇକିରି ପ୍ରତ୍ୟେକ ଗାଡ଼ିରୁ 30,000, 40,000, 50,000 ଏ ଟାଇପ୍ର କଲେକ୍ସନ୍ କରୁଛନ୍ତି ଏବଂ ଯିଏ ଟିକେ ଯୁକ୍ତିତର୍କ କରୁଛି ସେ ବ୍ୟବସାୟୀକି ବାଡ଼ଉଛନ୍ତି ମଧ୍ୟ ତୃଣମୂଳ କଂଗ୍ରେସର କିଛି ଗୁଣ୍ଡା ଏ କାର୍ଯ୍ୟ କରୁଛନ୍ତି ଜାଣି ଜାଣି ଆମର ବ୍ୟବସାୟୀମାନଙ୍କୁ ଅସମ୍ମାନ କରୁଛନ୍ତି ହଇରାଣ କରୁଛନ୍ତି ଏଥିପାଇଁ କ୍ଷୋଭ ପ୍ରକାଶ କଲେ ବଣିକ ସଂଘର ସଭାପତି ଆଉ ତାଙ୍କର କାର୍ଯ୍ୟକର୍ତ୍ତା ଯେଉଁ ଥିଲେ ସେମାନେ ମଧ୍ୟ କହିଲେ ଯେ ଉତ୍ତରପ୍ରଦେଶରୁ ଆମେ ଆଳୁ ଆଣିବାକୁ ପ୍ରସ୍ତୁତ ଅଛୁ ଅନ୍ୟପଟେ ୟୁପିରୁ ଅଧିକ ଆଳୁ ଗାଡ଼ି 4-5 ଦିନ ଭିତରେ ଓଡ଼ିଶାରେ ପହଞ୍ଚିବ ୱେଷ୍ଟବେଙ୍ଗଲ ଅପେକ୍ଷା ଉତ୍ତରପ୍ରଦେଶ ଆଳୁ ବହୁତ ଭଲ ରହିଛି ଏବଂ ଦର ମଧ୍ୟ ଖାଉଟିଙ୍କୁ ସୁହାଇବ ବୋଲି ପ୍ରତିକ୍ରିୟା ରଖିଛନ୍ତି ବ୍ୟବସାୟୀ ସଂଘ ସଭାପତି ଓଡ଼ିଶାକୁ ଆଳୁ ଆଣିବା ନେଇ ଓଡ଼ିଶା ଏବଂ ଉତ୍ତରପ୍ରଦେଶର ସରକାରୀ ସ୍ତରରେ ଆଲୋଚନା ହୋଇଛି ପଶ୍ଚିମବଙ୍ଗ ସରକାରଙ୍କ ମନମାନି ପାଇଁ ଏବଂ ବ୍ୟବହାର ଖରାପ ପାଇଁ ଓଡ଼ିଶା ଓ ପଶ୍ଚିମବଙ୍ଗରୁ ଆଳୁ ଆଣିବନି ବୋଲି ପ୍ରତିକ୍ରିୟା ରଖିଛନ୍ତି ସୁଧାକର ପଣ୍ଡା ଗତକାଲି ଏବଂ ପହରଦିନ ମିଶିକି ପ୍ରାୟ 8-10 ଗାଡ଼ି ଆଳୁ ଆସିସାରିଛି ଆଳୁର କ୍ୱାଲିଟି ଦେଖିବା ପାଇଁ ଠିକ୍ ଅଛି ତଥାପି ଆମେ ଯେତିକି ଦରକାର ସେତିକି ଆଳୁ ଇମ୍ପୋର୍ଟ କରୁଛେ ଏବଂ ଓଡ଼ିଶାର ସମସ୍ତ ବ୍ୟବସାୟୀଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି ଯେହେତୁ ୱେଷ୍ଟବେଙ୍ଗଲର ବିହେଭିଅର ଆମ ପାଇଁ ଠିକ୍ ବିହେଭିଅର ନାହିଁ ଠିକ୍ ଆମକୁ ସେମାନେ ଠିକ୍ ବିହେଭ୍ କରୁନାହାନ୍ତି ଅଗଣତାନ୍ତ୍ରିକ ଭାବରେ ସେମାନେ ବ୍ୟବହାର ଦେଖାଉଛନ୍ତି ଯେଉଁଟାକି ଆମର ଓଡ଼ିଆ ଅସ୍ମିତା ଓଡ଼ିଆ ସ୍ୱାଭିମାନକୁ ନିଶ୍ଚିତ ଭାବେ ବାଧା ପହଞ୍ଚୁଛି ତେଣୁ ଏ କ୍ଷେତ୍ରରେ ମୁଁ ଓଡ଼ିଶାର ଖାଉଟିଙ୍କି ନିବେଦନ କରିବି ସେମାନେ ମଧ୍ୟ ଅତି ଧୈର୍ଯ୍ୟର ସହିତ 50 ପଇସା ଟଙ୍କା ଯଦି ସ୍ଥଳ ବିଷୟରେ ଅଧିକା ହେଉଛି ତାକୁ କିଣିବା ପାଇଁ ନିବେଦନ କରିବି ଏବଂ ଓଡ଼ିଶାର ବେପାରୀଙ୍କୁ ନିବେଦନ କରିବି ୱେଷ୍ଟବେଙ୍ଗଲରୁ ନ ଆଣି ସେମାନେ ୟୁପିରୁ ଆଣନ୍ତୁ ଆମେ କୌଣସି ଅଗଣତାନ୍ତ୍ରିକ ପଦକ୍ଷେପ ନେଇ ନ ନେଇକରି ଆମେ ଗଣତାନ୍ତ୍ରିକ ଉପାୟରେ ଆମେ ନିଶ୍ଚିତ ଭାବେ ୱେଷ୍ଟବେଙ୍ଗଲକୁ ଗୋଟେ ଉଚିତ ଶିକ୍ଷା ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଆମରା ୟୁପି ସେ ଗାଡ଼ି ଆୟା ହେ ଓର ବି ଗାଡ଼ି ଆୟେଗା ଓର ଆୟା ଥା ଗାଡ଼ି और तीन दिन में आ जाते हैं हम इधर और भी गाड़ी आता है और आएगा गाड़ी आलू गाड़ी तबे जुलाई 22 तारीख रु लागि रहितबा आलू संकट रे धीरे धीरे सुधार आसुची एबे बाजार रे आलू 40 टका बिक्री होतिबा बेले आगो को आहुरी दर कमिबो भुवनेश्वर अविनाश दास को रिपोर्ट अर्गस न्यूज सीमा तू प्लस 2 परे कोन करिवु बीएससी नर्सिंग आउ तू एमआरटी तू बीएससी ऑप्टोमेट्री तू कोन करिवु बीएससी इन मेडिकल लैबोरेटरी टेक्नोलॉजी रिया तू बीएससी इन ईएमटी तू बीएससी इन एनेस्थेसिया टेक्नोलॉजी आउ तू बीएससी इन ऑपरेशन थिएटर टेक्नोलॉजी अच्छा रोजी तू कोन पढिवु मु तो बीपीटी पढिवि अच्छा मैं कोठी पढिबा साई नर्सिंग एंड हेल्थ साइंस कॉलेज साई हेल्थ साइंस कॉलेज रे पढिबा ओ सभिंग को स्वास्थ्य सेवा जगाइ दो जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।